ସତରେ କ'ଣ ତାରିଣୀଙ୍କର ପେଟରେ କ୍ୟାନ୍ସର ହେଇଛି ଯେ କ'ଣ ହେଇଛି ତାରିଣୀ ଏମିତି ଭାଙ୍ଗି ପଡ଼ିଲେ ଆଉ ତାଙ୍କ ଘର ଲୋକ ସମସ୍ତେ ବ୍ୟସ୍ତ ରହି ତାଙ୍କୁ ମେଡ଼ିକାଲ ନେଇଗଲେ। କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହେଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RSTV ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତାରିଣୀ ଆଖିରେ ତାରା ସିରିଏଲ୍ ନିଶ୍ଚୟ ଭାବେ ଦେଖୁଥିବେ। ସେଥିରେ ଅଭିନୟ କରୁଥିବା ଯେ ତାରିଣୀଙ୍କର ଏମିତି ପେଟରେ କ'ଣ ପେନ୍ ହେଲା ଯେ ତାଙ୍କ ଘର ଲୋକ ସମସ୍ତେ ବ୍ୟସ୍ତ ହୋଇ ତାକୁ ମେଡ଼ିକାଲ ନେଇଗଲେ। ସତରେ କ'ଣ ତାକୁ କ୍ୟାନ୍ସର ହୋଇଗଲା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ଏପଟେ ଯଦି ଦେଖିବା ଯେ ଘରର ସମସ୍ତେ ଲୋକ ଖାଇବା ପାଇଁ ବସିଛନ୍ତି, ସମସ୍ତେ ବହୁତ ମଜାମସ୍ତିରେ ଖାଉଛନ୍ତି। ଠିକ୍ ସେହି ସମୟରେ ତାରିଣୀଙ୍କର ପେଟରେ ପେନ୍ ଆରମ୍ଭ ହେଲା। ତାରିଣୀ ବହୁତ ଭାଙ୍ଗି ପଡ଼ିଲେ ଆଉ ଖାଇପାରିଲେ ନାହିଁ। ଘରର ସମସ୍ତେ ବ୍ୟସ୍ତ ହୋଇ ତାଙ୍କୁ ପଚାରିଲେ ଯେ ତାରିଣୀ ତୋର କ'ଣ ହେଇଛି। ତାରିଣୀ କହୁଛନ୍ତି ହଠାତ୍ କ'ଣ ମୋ ପେଟରେ ପେନ୍ ହେବାକୁ ଲାଗିଲା। ଆଉ ଘରର ଲୋକ ସମସ୍ତେ ବ୍ୟସ୍ତ ହୋଇ ତାଙ୍କୁ ମେଡ଼ିକାଲ ନେବା ପାଇଁ ପ୍ରଚେଷ୍ଟା ଚଳାଇଲେ ଆଉ ତାଙ୍କୁ ମେଡ଼ିକାଲ ମଧ୍ୟ ନେଇଗଲେ। ଆଉ ଏପଟେ ଯଦି ଦେଖିବା ଯେ ତାରା ନଟଖଟ କରୁଛନ୍ତି, ଠିକ୍ ସେହି ସମୟରେ ତରୁଣ ଆସି ପହଞ୍ଚି ଯାଉଛନ୍ତି ଆଉ ତାଙ୍କର ରୋମାନ୍ସ ଆରମ୍ଭ ହୋଇଯାଉଛି। ତାପରେ ତାରା କହୁଛି ଯେ ମୁଁ ତମ ସାଙ୍ଗରେ ଆଉ ମିଶିପାରିବିନି, ମୋର ଅଧୁରା ରହିଯିବ, ତମେ ଅଲଗା ଆଉ ମୁଁ ଅଲଗା। ଏମିତି କହୁଛନ୍ତି ତାରା ତରୁଣକୁ। ତରୁଣ କହୁଛନ୍ତି କାହିଁକି, ଏମିତି ବାର ପ୍ରଶ୍ନ କରୁଛନ୍ତି ତରୁଣ ତାରାକୁ। କିନ୍ତୁ ତାରା କହୁଛନ୍ତି ତମର ମୋର ରାସ୍ତା ଆଜିଠୁ ଅଲଗା। ତ ଫ୍ରେଣ୍ଡ, ସତରେ କ'ଣ ତରୁଣ ପାଖରୁ ଅଲଗା ହୋଇଯିବ ତାରା? କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆଗାମୀ ଅଧ୍ୟାୟ ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ ଯେ କ'ଣ ଘଟିବାକୁ ଯାଉଛି। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।